ଚାଷୀଙ୍କୁ ବିଷ ପିଆଇ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଅର୍ଗସ ହାତରେ ଚାଷୀ ହତ୍ୟାକାରୀ ସୁନାଧର ଫେରାର ହେବାର ରୁଟ୍ ପ୍ରମାଣ। ସାଲେପାଲିରୁ ଭେଡ଼େନ, ଭେଡ଼େନରୁ ରାମପୁର, ରାମପୁରରୁ ବିନିକା, ବିନିକାରୁ ମହାଦେବ ପାଲି ଦେଇ ସୋନପୁର ଖସି ପଳାଇଛି ସୁନାଧର। ବିଜେଡି ବ୍ଲକ ଉପାଧ୍ୟକ୍ଷଙ୍କ ଘରେ ଆଶ୍ରୟ ନେଇଥିଲା ଅଭିଯୁକ୍ତ। ଅର୍ଗସରେ ପ୍ରତ୍ୟକ୍ଷଦର୍ଶୀଙ୍କ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା। ସେପଟେ ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଆଉ ମୋଦିଙ୍କ ଫୋକସରେ ଚାଷୀ। ପୋଲିସର ନିରବତାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଚାଷୀ ଓ କୃଷି ମୋଦିଙ୍କ ପ୍ରାଥମିକତା। ମୋଦି ସରକାରରେ ଚାଷୀଙ୍କୁ ଋଣ ସହ ଫସଲ ବୀମା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ଉପରେ ଦିଆଯାଉଛି ଗୁରୁତ୍ୱ। ହେଲେ ମୋଦି ପଶ୍ଚିମ ଓଡ଼ିଶାକୁ ଆସିବାର ଦିନ କେଇଟା ପୂର୍ବରୁ ଭେଡ଼େନରେ ଚାଷୀଙ୍କୁ ବିଜେଡି ନେତା ବିଷ ପିଆଇ ହତ୍ୟା କରିଥିବାର ଆସିଛି ସାଂଘାତିକ ଅଭିଯୋଗ। ଏବେ ଏହି ମାମଲାରେ ଅର୍ଗସ ହାତରେ ଲାଗିଛି ବଡ଼ ଲିଙ୍କ। ହତ୍ୟା ପରେ ଯେଉଁ ରୁଟ୍ ଦେଇ ଚାଷୀ ହତ୍ୟାକାରୀ ଫେରାର ହୋଇଛି, ବିଶେଷ ସୂତ୍ରରୁ ତାର ତଥ୍ୟ ହସ୍ତଗତ ହୋଇଛି। ସାଲେପାଲିରୁ ପ୍ରଥମେ ଭେଡ଼େନ, ପରେ ଭେଡ଼େନରୁ ରାମପୁର, ରାମପୁରରୁ ବିନିକା ଏବଂ ବିନିକାରୁ ମହାଦେବ ପାଲି ଦେଇ ସୋନପୁର ଖସି ପଳାଇଛି ଚାଷୀ ହତ୍ୟାକାରୀ। ମର୍ଡର ପରେ ଯେ ଅଭିଯୁକ୍ତ ଜିତିଲା, ସେ ଭାଇସ୍ ଚେୟାରମ୍ୟାନର ଘରେ ଲୁଚିଥିଲା ବୋଲି ଅଭିଯୋଗ ହେଉଥିଲା, ଏତେ କ'ଣ ସତ୍ୟତା କ'ଣ ଅଛି? ଆପଣ ଦେଖିଛନ୍ ନିଜ ଆଖିରେ? ଫୋନ୍ କହିଥିଲେ ତାଙ୍କର ଗାଁ ଲୁକିଏ, ଆରୁ ତାର ଆରେ ଦିନ ନେଇଛେ ବସେଇକରି ସୋନପୁର ଗିଏ। କିଏ ନେଇଛେ? ଇ ଭାଇସ୍ ଚେୟାରମ୍ୟାନ ରିଲାମଣି କ୍ଷତି। ଆର୍ ଲାଷ୍ଟ ଲୋକେସନ୍ ହେନ ବତଉଛି, ପୁଲିସ ମାନେ ଚେକ୍ କଲେ। ବେଲେ ମାନେ କନଫର୍ମ ତାର ଘରେ ହିଁ ଥିଲା ସେ? ହଁ, ତାର ଘରେ ଥିଲା। ମାନେ କିଏ କି ଆପଣ ନିଜ ଆଖିରୁ ଦେଖିଛନ୍ କି କିଏ କି ଦେଖିଛନ୍? କେ ତାଙ୍କର ଗାଁ ଲୋକେ ଦେଖିଛନ୍, କଲ୍ କରିଥିଲେ ସେମାନେ ଦେଖିଛନ୍ କନଫର୍ମ ପୁରା। ସେପଟେ ଆଉ ଗୋଟେ ବଡ଼ ତଥ୍ୟ ମଧ୍ୟ ଲାଗିଛି ଅର୍ଗସ ହାତରେ। ଭେଡ଼େନରେ ବିଜେଡିର ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷତିଙ୍କ ଘରେ ସୁନାଧାରା ଆଶ୍ରୟ ନେଇଥିବା ନେଇ ଅର୍ଗସରେ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଋଣ ଶୁଝି ନପାରିବାରୁ ଚାଷୀଙ୍କୁ ବିଷ ପିଆଇ ସାହୁକାର ସୁନାଧର ହତ୍ୟା କରିଥିବାର ପରିବାର ଲୋକେ ଅଭିଯୋଗ ଆଣିଥିବା ବେଳେ ଫେରାର ଅଛି ମୁଖ୍ୟ ଅଭିଯୁକ୍ତ। ଅଭିଯୋଗ ହେଉଛି ସୁନାଧର ବିଧାୟକ ସ୍ନେହାଙ୍ଗିନୀଙ୍କ ଖାସ ହୋଇଥିବାରୁ ପୋଲିସ ମୁହଁରେ ତୁଣ୍ଡି, ଆଉ ପୋଲିସର ବଡ଼ ନିରବତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ମୋର ଘରକୁ ହେଲା କିଛି ଦିନ ଦେଲା, ମୁଇଁ ଛଡ଼ାଲି ଗଲେ ନେ ମାରିଲା, ମୋର ହାତକେ କିଛି ନେଲା, ତ ତାଙ୍କର ହାତକେ କିଛି ନେଲା ଦେଲା ସେଟା ସୁନାଧର ମହାଜନ, ସୁନାଧର ମହାଜନ ଘିଚି ଘିଚି ନେଲା ଘରକେ ଆନେ ଖୁଚି, ତାର ମୋଟର ସାଙ୍ଗେ ଧରିକି ଯାଇଛେ, ଆର କାଣା କଲା ଯେ କାଣା କଲା ଯେ କିଛି ଜଣା ନା ପଡ଼ଲା। ବିଷ ଖୁଇ ନେଇଥିଲା, କାଣା ଖୁଇ ନେଇଥିଲା, ନେଇକିରି ମୋର କ୍ଷେତ ପକେଇ ନେଇଥିଲା, ଫେରି ଗଲା ଯେଉଁ ବେଲି ଆ ନେଲେ ଆ ସେନୁ ବାଟେ ପିଟୁନ୍ କେ ମାରୁନ୍ କେ ଚିତା କରୁନ୍ ସେନ୍କେ ନେଇଛନ୍, ଆ ସେନୁ ନେଇଛନ୍ ବେଲେ ତୋର ମୋର ଆଖୁନ୍ କି ତାର ଜାଣା କରୁନ୍। ଏଠି ବଡ଼ ପ୍ରଶ୍ନ, ବିଧାୟକଙ୍କ ଖାସ ବୋଲି ସୁନାଧରଙ୍କ ପାଖ ମାଡ଼ୁନି କି ପୋଲିସ, ନା ଅଭିଯୁକ୍ତଙ୍କୁ ଗିରଫ ନ କରି ମହାଜନୀ କାରବାରକୁ ପ୍ରୋତ୍ସାହିତ କରୁଛି ବିଜେଡି ସରକାର? ବରଗଡ଼ ଜିଲ୍ଲାରୁ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।